ବାଲିର ସହର ବାଲେଶ୍ୱର, ଏହାକୁ ମଧ୍ୟ ମିସାଇଲ ସିଟି କୁହାଯାଏ। କାହିଁକି ନା ମାତ୍ର ବାଲେଶ୍ୱର ଟାଉନରୁ 17 କିଲୋମିଟର ଦୂରତା ରହିଛି ଚାନ୍ଦିପୁର ବେଳାଭୂମି, ଏବଂ ସେହିଠାରେ ରହିଛି DRDO ଏକ ରିସର୍ଚ୍ଚ ସେଣ୍ଟର। ସୋ ଏଥିପାଇଁ ଏହାକୁ କୁହାଯାଏ ମିସାଇଲ ସିଟି। ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ଦୀପନ ବ୍ଲଗ୍ସ। ଗାଇଜ୍, ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରରେ। ତ ଆଜି ଏହି ଭିଡ଼ିଓରେ ମୁଁ ବାଲେଶ୍ୱର ଟାଉନକୁ ଏକ୍ସପ୍ଲୋର କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ଏକ ରେଲୱେ ଓଭରବ୍ରିଜ୍ ଉପରେ ପାସ୍ କରୁଛି। ତ ଦେଖନ୍ତୁ, ବାଲେଶ୍ୱର ଟାଉନକୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଏଠାରେ ଲେଖାଯାଇଛି ୱେଲକମ୍ ଟୁ ମିସାଇଲ ସିଟି। ଏଠାରେ ଅଗ୍ନି, ପୃଥ୍ୱୀ ଆଦି କ୍ଷେପଣାସ୍ତ୍ରର ଡେମୋ ମଧ୍ୟ ରହିଛି, ଏବଂ ଲେଫ୍ଟ ସାଇଡ଼୍ ରହିଛି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏକ ଟେମ୍ପଲ୍ ଦେଖିବାକୁ ମିଳିବ। ତ ଏଇଟା କେଉଁ ଟେମ୍ପଲ୍ ଯଦି ଆପଣମାନେ ଜାଣିଛନ୍ତି, ତ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଗରେ ରହିଛି ଏକ ଟ୍ରାଫିକ୍ ସ୍କୋୟାର। ବର୍ତ୍ତମାନ ଟ୍ରାଫିକ୍ ସିଗ୍ନାଲ ରେଡ୍ ଅଛି, ତ ମୁଁ ଏଇଠି ୱେଟ୍ କରୁଛି। ଦେଖନ୍ତୁ, ଯଦି ଏ ଛକରୁ ରାଇଟ୍ କି ଯାଉଛନ୍ତି, ତ ଆପଣମାନେ ଚାନ୍ଦିପୁର ଯାଇପାରିବେ, ଏବଂ ରାଇଟ୍ ସାଇଡ଼୍ ରହିଛି ସେଣ୍ଟ୍ରାଲ ସ୍କୁଲକୁ, ଆଉ ଲେଫ୍ଟ ସାଇଡ଼୍ ରହିଛି ଅଙ୍ଗାରଗଡ଼ିଆକୁ ରାସ୍ତା। ବର୍ତ୍ତମାନ ମୁଁ ଅଛି ଷ୍ଟେସନ ଛକରେ। ଦେଖନ୍ତୁ, ଏଠାରେ ଏକ କ୍ଲକ୍ ଟାୱାର ୱିଥ୍ ଟ୍ରାଫିକ୍ ଇଣ୍ଡିକେଟର ରହିଛି। ଏଇ ଛକରୁ ମୁଁ ଲେଫ୍ଟ ଟର୍ଣ୍ଣ ରାସ୍ତାରେ ଯାଉଛି। ଏଇଟା ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନକୁ ରାସ୍ତା। ମାତ୍ର 200 ମିଟର ପରେ ଆସିଯିବ ରେଲୱେ ଷ୍ଟେସନ। ଏହି ଷ୍ଟେସନ ଛକରେ ରହିଛି ଝାଡ଼େଶ୍ୱର ସ୍ୱିଟ୍ସ, ଯେଉଁଟାକି ବାଲେଶ୍ୱରର ଏକ ଫେମସ୍ ମିଠା ଦୋକାନ। ଫାଇନାଲି ମୁଁ ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ୱେଲକମ୍ ଅର୍ ସ୍ୱାଗତମ୍। ବର୍ତ୍ତମାନ ମୋ ରାଇଡ଼୍ କଣ୍ଟିନ୍ୟୁ ଅଛି ଫକୀରମୋହନ ଗୋଲେଇ ପାଖରେ। ଦେଖନ୍ତୁ, ଷ୍ଟ୍ରେଟ୍ ଯେଉଁ ରାସ୍ତାଟି ଯାଇଛି ବସ୍ଷ୍ଟାଣ୍ଡକୁ, ତ ବର୍ତ୍ତମାନ ମୁଁ ବସ୍ଷ୍ଟାଣ୍ଡ ପାଖକୁ ଯିବି। ବସ୍ଷ୍ଟାଣ୍ଡକୁ ଯିବା ରାସ୍ତାରେ ଏଇ ଓଭରବ୍ରିଜ୍ଟି ପଡ଼ିବ। ଏଇ ଓଭରବ୍ରିଜ୍ ତଳେ ଯାଇଛି ରେଲୱେ ଲାଇନ୍। ଏବେ ଆପଣମାନେ ଦେଖୁଛନ୍ତି ବାଲେଶ୍ୱର ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡରୁ ବାହାରି ମୁଁ ଏବେ ସହଦେବ ଖୁଣ୍ଟା ରାସ୍ତାରେ ଯାଉଛି। ଏହି ରୋଡ଼ଟି NH-16 ସହିତ ସଂଯୋଗ ହୋଇଛି। ଏହି ରାସ୍ତାରେ ଗଲେ ଆପଣମାନେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ପହଞ୍ଚିପାରିବେ। ବର୍ତ୍ତମାନ ମୁଁ ଫାଣ୍ଡି ଛକ ପାଖକୁ ଯାଉଛି। ରାଇଟ୍ ସାଇଡ଼୍ରେ ରହିଛି ଫକୀରମୋହନ ଶିଶୁ ଉଦ୍ୟାନ, ଏବଂ ଏଇ ଫାଣ୍ଡି ଛକ ପାଖରେ ରହିଛି ଏକ ବଡ଼ ଫଳ ମାର୍କେଟ, ଯେଉଁଟାକି ବାଲେଶ୍ୱରର ବହୁତ ବଡ଼ ଫଳ ମାର୍କେଟ। ଏହି ମାର୍କେଟରେ ବିଭିନ୍ନ ପ୍ରକାରର ଫ୍ରେଶ୍ ଫଳ ଖୁବ୍ ଶସ୍ତାରେ ମିଳିଥାଏ। ଏହି ମାର୍କେଟରେ ଫଳ ଏବଂ ପନିପରିବା ସହିତ ଏଠାରେ ବହୁତ ଗୁଡ଼ିଏ ଦୋକାନ ରହିଛି, ଯେମିତିକି ବେଲ୍ଟ, ଘଣ୍ଟା ଦୋକାନ, ଜୋତା ଦୋକାନ, ଡ୍ରେସ୍ ଦୋକାନ, ଏମିତି ବହୁତ ପ୍ରକାର ଦୋକାନ ରହିଛି। ଆଉ ଏଇ ରୋଡ଼ଟି ବହୁତ କଞ୍ଜେଷ୍ଟେଡ୍, ମାନେ ଦେଖନ୍ତୁ, ମୋତେ ଏଇ ରୋଡ଼ଟା କଭର କରିବା ପାଇଁ ବହୁତ ସମୟ ଲାଗିଗଲା। ବର୍ତ୍ତମାନ ମୋ ରାଇଟ୍ କଣ୍ଟିନ୍ୟୁ ଅଛି କଚେରି ରୋଡ଼ରେ। ଲେଫ୍ଟ ସାଇଡ଼୍ ରହିଛି ଅନେକ ଗୁଡ଼ିଏ ପନିପରିବା ଦୋକାନ, ଏବଂ ରାଇଟ୍ ସାଇଡ଼୍ ରହିଛି ଏକ ଚର୍ଚ୍ଚ। ଏହି ରୋଡ଼ରେ ବିଭିନ୍ନ ପ୍ରକାର ବ୍ୟାଙ୍କସ୍ ରହିଛି, ସପିଂ ମଲ୍, ଜୁଏଲାରୀ ସପ୍, ଏମିତି ବହୁତ ଗୁଡ଼ିଏ ଦୋକାନ ରହିଛି। ରାଇଟ୍ ସାଇଡ଼୍ ରହିଛି ହିରୋର ବାଇକ୍ ଶୋରୁମ୍, ଏବଂ ଏଠାରେ ଲେଫ୍ଟ ସାଇଡ଼୍ ରହିଛି ଏକ କନଭେଣ୍ଟ ସ୍କୁଲ।
एबे मु बालेश्वर डिस्ट्रिक्ट हेडक्वार्टर हॉस्पिटल पाखरे अछि। तो एटा होछि तार एंट्री गेट, ओनली एंट्री। तो वर्तमान मु भीतर को एंट्री करी तो अपन मानु किछिटा व्यू देखिया को चेष्टा करछि। वर्तमान आपण माने हॉस्पिटल रोड रो व्यू देखुचंती। वर्तमान मु अछि सिनेमा छक रे। ए सिनेमा छक रे एक रही छि ट्रेंड्स रो शोरूम एवं ए लेफ्ट साइड जो रास्ता जाय छि एटा हो छि वुमेन्स कॉलेज को रास्ता। सामने रही छि टाउन हॉल एवं एठा रही छि फायर स्टेशन। एठा रही छि टाउन गवर्नमेंट हाई स्कूल बालेश्वर। एबे देखुचंती कुंतला कुमारी सावत वुमेन्स कॉलेज। लेफ्ट साइड रहिला टाउन थाना। एबे मु अछि मोतीगंज मार्केट जोटा कि बालेश्वर गोटे फेमस मार्केट। एबे मोर राइट कंटिन्यू अछि कॉलेज रोड रे। राइट साइड रहिला एफएम कॉलेज। एटा होछि बालेश्वर मेन परिया मार्केट जोटा गोटे बड़ परिया मार्केट। मुख्यतः मार्केट टी सब बड़े भिड़ रही था। एठारे विभिन्न प्रकार पनीपरिया देखा मिलता है। फ्रेंड्स बालेश्वर टाउन को मुझे अलमोस्ट कभर करदी कि जगह स्किप करें तो निश्चय कमेंट रे जनातु। भिडियोटी जदि आपको भल लगे तो निश्चय लाइक और सेयार करेंगे। आदि चैनल को एपर्त सब्सक्राइब करना तो ये सब्सक्राइब करनी पाखे बेल आइकन प्रेस करूँ जहाँफल कि मो लेटेस्ट अपडेट आपर। तो भिडियो संपूर्ण भाव देखिथ्यू। थैंक यू भेरी मच।